ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଧୀର। କିଛି ଚିନ୍ତାଧାରା, କିଛି କାହାଣୀ, କିଛି କଥାକୁ ନେଇ ପୁଣି ପୁଣି ଥରେ ଆପଣଙ୍କ ସମ୍ମୁଖରେ। ବିତିଯାଇଛି 10 ବର୍ଷ ସେଦିନର ସେଇ ମୁମ୍ବାଇ ଆକ୍ରମଣ କଥା। 10 ବର୍ଷ ବିତିଯାଇଛି, ହେଲେ ବିତିନି ସେଦିନର ଦୃଶ୍ୟକୁ, ବିତିନି, ଭୁଲି ହୁଏନି ସେଦିନ ଦୃଶ୍ୟ ଆଉ କଥା ଓ କାହାଣୀକୁ। ସେଦିନର ଘଟଣା ଗୁଡ଼ିକ ସାରା ବିଶ୍ୱ ଆଉ ଦେଶକୁ ଚକିତ କରିଦେଇଥିଲା। କିଛି ମୁହୂର୍ତ୍ତ ଭିତରେ ସବୁକିଛି ବିନାଶ ଘଟିଯାଇଥିଲା। କାହିଁ କୋଉଠୁ ଛୁଟି ଆସିଥିଲା ସେଦିନ ସ୍ୱପ୍ନ ନଗରୀ ମୁମ୍ବାଇ ସହରକୁ ମେଘ ଘଟେଇଲା ଭଳି ଗୁଳି ବର୍ଷା, ଖାଲି ଗୁଳିର ବର୍ଷା। ଛତ୍ରପତି ଶିବାଜୀ ଟର୍ମିନାଲ ଖାଲି ପଡ଼ିଯାଇଥିଲା ରକ୍ତ ଭିଜା ଚଟାଣରେ ରକ୍ତ ରଞ୍ଜିତ। ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ତାକୁ ବୟାନ କରିବା ଭାରି କଷ୍ଟକର ହେଇ ପଡୁଥିଲା। ସବୁ ଜନତା ଇଆଡୁ ଏଣୁ ତେଣୁ ହିଁ ଦୌଡ଼ି ଚାଲି ଯାଇଥିଲେ ଆଉ ନିମିଷକ ମଧ୍ୟରେ ଖାଲି ମଡ଼କ ପରେ ମଡ଼କ ସୃଷ୍ଟି ହେଇଥିଲା। ଚାଲି ଆସିଥିଲେ କାହିଁ କୋଉଠୁ, ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ କାହିଁ କୋଉଠୁ ଚାଲି ଆସିଥିଲେ ପାକିସ୍ତାନର 10 ଜଣ ସନ୍ତ୍ରାସବାଦୀ। 10 ଜଣ ସନ୍ତ୍ରାସବାଦୀ ଏତେ ଏତେ ଘୃଣ୍ୟ ଅପରାଧ କରିଥିଲେ ଯେ ନିମିଷକ ମଧ୍ୟରେ ସବୁକିଛି ବିନାଶ କରିଦେଇଥିଲେ। ସେଇ 10 ଜଣ ଅପରାଧୀ ନିଜର ଗୁଳି ବର୍ଷା, ବର୍ଷା ପରେ ବର୍ଷା କରିଦେଇଥିଲେ ଆଉ ନିମିଷକ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଇଥିଲେ। ମୁମ୍ବାଇ ଆକ୍ରମଣରେ ଘଟିଥିବା 164 ଲୋକ ପ୍ରାଣ ହରାଇଥିଲେ ଆଉ 350 ଲୋକ ଆହତ ହୋଇଥିଲେ। ଭୟଙ୍କର ଏତେ ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ପ୍ରଶାସନଠୁ ସରକାର ପର୍ଯ୍ୟନ୍ତ ସମସ୍ତେ ତତ୍ପରତା ଗ୍ରହଣ କରିଥିଲେ। ହେଲେ କହିବାର କଥା ଏତିକି ନୁହେଁ, କହିବାର କଥା ଏତିକି ଦେଉଛି, ଆଜି ଆମର ଗ୍ରାଉଣ୍ଡ ରିପୋର୍ଟ ଜିରୋରେ ଆମେ ଖବର ନେଇଥିଲୁ ଯେ ଆପଣମାନେ ଦେଖୁଥିବେ କ୍ୟାମେରା ଲେନ୍ସରେ ଯେ ସେଦିନ ନିଜ ପ୍ରିୟଜନମାନଙ୍କୁ ହରାଇ କିଏ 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 ନିଜ ବାପା ମାଆକୁ ହରାଇଛି ତ କିଏ ନିଜ ସ୍ୱାମୀକୁ, କିଏ ନିଜ ଭାଇକୁ ହରାଇ ଆଜି ସେମାନେ ଏବେ ପର୍ଯ୍ୟନ୍ତ ଭୁଲି ପାରେନି। ଏବେ ବି ସେମାନଙ୍କର କଥା ମନେ ପଡ଼ିଗଲେ ସେ ରୋମ ଶିହରଣ ଉଠୁଛି ଆଉ ଆଖିରୁ ଆପେ ଆପେ ଲୁହ ଚାଲି ଆସୁଛି। କଥା ଥିଲା ଅନେକ କିଛି, ଆଉ ସେ କଥାକୁ ତ ଅନେକ ଅସୁମାରୀ ହୋଇ ନିଜ ହୃଦସ୍ପନ୍ଦରେ ସାଇତି ହୋଇଯାଇଛି। କହିବାର ଆଜି ମୁଁ ସେଇ ପ୍ରିୟଜନମାନଙ୍କୁ ନିଜ ତ ନିଜକୁ ଦୁଃଖରେ ମୁଁ ସାମିଲ କରୁଛି ଆଉ କହିବାକୁ ହେଉ ଚାହୁଁଛି ଯେ ସନ୍ତ୍ରାସବାଦୀ କ'ଣ ଏହା ଏକ ମାନସିକ ବିକୃତ? ଏହାକୁ କ'ଣ ଦୂର କରିହେବନି? ଯଦି ବୈଜ୍ଞାନିକ, ଯଦି ଆଜି ଦେଶ ଏତେ ଆଗେଇଲାଣି, ହେଲେ ସନ୍ତ୍ରାସବାଦୀ କ'ଣ କେବେ ଦୂର ହେବନି? ନା, ସନ୍ତ୍ରାସବାଦକୁ ଦୂର କରିବାକୁ ପଡ଼ିବ, ଚାହେ ସରକାରଙ୍କ ତରଫରୁ, ଚାହେ ପ୍ରଶାସନଙ୍କ ତରଫରୁ ହଉ। କିନ୍ତୁ ପ୍ରତିଟି ଲୋକ, ପ୍ରତିଟି ଜନତା, ପ୍ରତିଟି ନାଗରିକଙ୍କ ଅଧିକାର ଅଛି ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବା କରିବା ପାଇଁ। ଯଦି ଏହାକୁ ମାନସ ପଟରୁ ସବୁଦିନ ପାଇଁ ଦୂର ନ କରାଯାଏ, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ବହୁତ ଜଲ୍ଦି ହେବାର ସମ୍ଭାବନା ରହିଛି। ଆଜିର ଗ୍ରାଉଣ୍ଡ ରିପୋର୍ଟ, ଆଜି ଏହି ସ୍ୱତନ୍ତ୍ର ରିପୋର୍ଟରେ ମୁଁ ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛି, ଯଦି କୌଣସି ଆପଣ ବାସ୍ତବିକ ଜୀବନରେ କିଛି ସନ୍ଦେହ ଆସେ, ତାହେଲେ ତୁରନ୍ତ ନିଶ୍ଚିତ ନିକଟସ୍ଥ ଥାନାକୁ ନେଇ ଖବର କରନ୍ତୁ ଆଉ ଏହାକୁ ନେଇ ସତ୍ୟତା ଜାଣିବା ପାଇଁ ଆପଣ ଇଚ୍ଛାବୋଧ କରନ୍ତୁ। ମୁଁ କହିବାକୁ ଚାହେଁ, ଦେଶରୁ ସନ୍ତ୍ରାସବାଦୀ ଲୋପ କରାଯାଲେ ଦେଶ ସୁଖ ଆଉ ଅର୍ଥ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ନମସ୍କାର। ଏତିକି କହି ମୋ ଭିଡ଼ିଓକୁ ଆଜି ସରାଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ।